ଧର ଧର ଦେଖିବା ଦେଖିବା କାହାକୁ ଟୁଟୁ ଭଉଣୀ କାହାକୁ ଧରୁଛନ୍ତି ଧର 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 ହଁ ଆଉ ଆଉ ଜଣକୁ ଧର ସସ୍ମିତା ଭଉଣୀ ଖେଳି ଛାଡ଼ିଛନ୍ତି ଆଉ ଜଣକୁ ଧର ଏ ହବନି ଆଉ ଜଣକୁ ଧର ହଁ ଧର ହଁ ଧର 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 ତାକୁ ଧର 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 ହଁ ପଳେଇ ଆସ ପଳେଇ ଆସ ଏଇଠି ଧରିଦେ ଶ୍ରଦ୍ଧାଞ୍ଜଳି ଧର ଧର ଖେଳ ହଁ ଧର ଆଲିପିସା ଭଉଣୀ ଧର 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 ଏଇଠି ତାଳି ତାଳି ଧର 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 ହଁ ଏଇଠି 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 ହଁ ଧର ଧର ତାକୁ ହଁ ଧର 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 ଧରୁନ ଧର ତାକୁ ଧର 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 ଏଇଠି ଦେଖ ଆମର ହଁ ଧର ଧର ଭଉଣୀ ଚୋର ଧର ପ୍ରତିଶା ଭଉଣୀ କି ଛୁଅ ହଁ ଦେଖିବା ଦେଖିବା ଧର ପ୍ରତିଶା ଭଉଣୀ ଧର କାହାକୁ ଧର କାହାକୁ ଧର ଗୋଟେ ଧରିଦିଅ ତାକୁ ଧରିଦିଅ ଧରିଦିଅ ହଁ କ୍ଷୀରୋଦ ଭାଇ ଚୋର ହେଇଛନ୍ତି ଆଖି ତାଙ୍କର ବାନ୍ଧି ଦିଆହେଇଛି ନାଇଁ ସେ କିଛି ଦେଖିପାରୁନାହାନ୍ତି ଦେଖିବା ସେ ନ ଦେଖିପାରିଲେ ବି କାହାକୁ ଛୁଇଁକି ଧରି ପାରୁଛନ୍ତି ଷ୍ଟାର୍ଟ କ୍ଷୀରୋଦ ଭାଇ ଦେଖିବା କାହାକୁ ଛୁଉଁଛନ୍ତି ଚାଲ ଧୁଆ ଛୁଆ ଛୁଆ ଏ ସାଙ୍ଗେ ସାଙ୍ଗେ ଧରିଦଉଛ ଆଉ ଜାଣିପାରୁନ ଆଉ ଏବେ ଲକି ଭାଇ ଚୋର ଏବେ ଲକି ଭାଇ କି କରିବା ଜାଣ ଦେଖି ଲକି ଭାଇ କାହାକୁ ଧରିପାରୁଛନ୍ତି ହଁ କ୍ଷୀରୋଦ ଭାଇ ଧର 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 ହଁ ଧର ହଁ ଧର ଧର ତମେ ଲକି ଭାଇ ଜଣକୁ ଧରିଦିଅ ହଁ ବିଶ୍ୱଜିତ ଭାଇକି ଧରିଦେ ହେଲେ ଧର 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 ହଁ ଦେଖିବା ଦେଖିବା ଧର ଧର ହଁ ଧର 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 ହଁ ଧର ଜଣକୁ ଧର ଭାଇ ଧର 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 କାହାକୁ ଧର ଭାଇ ବର୍ତ୍ତମାନ ଚୋର ଧର ହଁ ଜିତେନ୍ଦ୍ର ଭାଇ ଛୁଆ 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 ଏ ଜିତେନ୍ଦ୍ର ଭାଇ କୁଆଡେ ଯାଉଛନ୍ତି ଦେଖିଲ ଜିତେନ୍ଦ୍ର ଭାଇ ଭାଇ କୁଆଡେ ଯାଉଛ କୁଆଡେ ହଁ ଚାଲ ଚାଲ ଦେଖିଲ ସେ ଆଗରେ କିଏ ଅଛନ୍ତି କି ଦେଖ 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 ହେଇ ଦେଖ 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 ଜିତେନ୍ଦ୍ର ଭାଇ ଚାଲ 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 ହେଇ ଚାଲ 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 ସୋହାନ ଭାଇ ଚୋର ଦେଖିବା ଆଖି ବନ୍ଦ କରି ଧରିପାରୁଛନ୍ତି କି ନାହିଁ ଧର ସୋହାନ ଭାଇ ଛୁଆ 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 ସୋହାନ ଭାଇ ଧରୁନ ଜଣକୁ ଧର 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 ହେ ବିଶ୍ୱଜିତ ଭାଇକି ଧରିଦେ ହେଲେ ଛୁଆ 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 ଏ ଧର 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 ସାଇ ଭାଇ ଚୋର ଆମେ ସାଇ ଭାଇକି ଧରିବା ଭାଇ ଧର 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 ଛୁଆ ତାକୁ ଛୁଆ ହଁ ଦେଖିବା ଦେଖିବା କାହାକୁ ଧରି ପାରୁଛନ୍ତି କି ନାହିଁ ବର୍ତ୍ତମାନ ଚୋର ଧରିବା ଧର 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 ତାକୁ ଧର ଦେଖିବା କାହାକୁ ସସ୍ମିତା ଭଉଣୀ ଧରୁଛନ୍ତି ଧର ଧର ଏଇଠି କାହାକୁ ଧରିଲେ ଦେଖିବା ଟୁଡୁ ଭଉଣୀକି ଧରିଲେ